ନମସ୍କାର, ଏବେ ତ ଆମ୍ବର ସମୟ। କଞ୍ଚା ଆମ୍ବ ମିଳିବା ଦିନରୁ ଆରମ୍ଭ କରି ଶେଷ ହେବା ପର୍ଯ୍ୟନ୍ତ ପ୍ରତ୍ୟେକଟି ଓଡ଼ିଆ ଘରେ ଆମ୍ବ ଖଟା ନିଶ୍ଚିତ ଭାବରେ ହୋଇଥାଏ। ଆଜି ମୁଁ ସେହି ଆମ୍ବ ଖଟା ତିଆରି କରିକି ଆପଣମାନଙ୍କୁ ଦେଖାଇବି। ଖଟାରେ ଦେବା ପାଇଁ ମୁଁ ପ୍ରଥମେ ଗୋଟିଏ ଭଜା ମସଲାଟି ତିଆରି କରୁଛି। ସେଥିପାଇଁ ଦେଖନ୍ତୁ, କଡ଼େଇ ଗରମ କରିକି ସେଥିରେ ଅଧା ଚାମଚ ଜିରା, 3-4 ଶୁଖିଲା ଲଙ୍କା, ଅଳ୍ପ ଗୋଟା ଧନିଆ, ଅଳ୍ପ ମେଥି, ତା ସହିତ ଅଧା ଚାମଚ ପାନ ମଧୁରିକୁ ଦେଇଦେଲି। ବର୍ତ୍ତମାନ ଦେଇଥିବା ସବୁ ଜିନିଷକୁ କିଛି ସମୟ ପାଇଁ ଭାଜି ନେବା। ମସଲାକୁ କିଛି ସମୟ ଭାଜିଲା ପରେ ଦେଖିବେ ସେଥିରେ ରଙ୍ଗ ବଦଳି ଗଲାଣି। ତାପରେ ଚୁଲିକୁ ବନ୍ଦ କରିନେବେ। ଥଣ୍ଡା ହେଲା ପରେ ତାକୁ ଏଇଭଳି ଭାବରେ ଗୁଣ୍ଡ କରିନେବେ। ଖଟା କରିବା ପାଇଁ ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏବେ ସେଥିରେ ପଞ୍ଚଫୁଟଣ, 2-3 ଶୁଖିଲା ଲଙ୍କା ଏବଂ କିଛି ଭୃଷଙ୍ଗ ପତ୍ରକୁ ଦେଇଦେଲି। ଫୁଟଣ ହୋଇଗଲା ପରେ ଗୋଟେ ଆମ୍ବକୁ ମୁଁ ଚୋପା ଛଡ଼ାଇକି ଭଲ ଭାବରେ ଧୋଇକି କାଟିକି ରଖିଥିଲି, ତାକୁ ଏବେ ଏଥିରେ ଦେଇଦେଉଛି। ବର୍ତ୍ତମାନ ନେଇଥିବା ଆମ୍ବକୁ ଦେଖିକି ଏବେ ସେଥିରେ ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡକୁ ଦେଇଦେଉଛି। ଦେଇଥିବା ସବୁ ଜିନିଷକୁ ଆମ୍ବ ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଚୁଲିକୁ ମିଡିୟମ୍ ଫ୍ଲେମ୍ରେ ରଖିକି ଆମ୍ବକୁ କିଛି ସମୟ ପାଇଁ ଭାଜି ନେବା। ଏଇ ଦେଖନ୍ତୁ, ଆମ୍ବ ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଆକୁ ଆଉ ବେଶୀ ଭାଜିବା ଦରକାର ନାହିଁ। ଏବେ ମୁଁ ଏଥିରେ ଗୋଟେ ବଡ଼ କପ୍ ପାଣି ଦେଇଦେଉଛି। ପାଣିକୁ କିଛି ସମୟ ଫୁଟିବାକୁ ରଖିଦେବି। ଦେଖନ୍ତୁ, ପାଣି ଏବେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ୟାକୁ ଘୋଡ଼େଇ ଦେବା, ଯେମିତିକି ଆମ୍ବଟା ଭଲ ଭାବରେ ସିଝିଯିବ। ଏଇ ଦେଖନ୍ତୁ, ଏବେ ଏଥିରୁ ପାଣି ବି ଶୁଖିଗଲାଣି, ଆମ୍ବ ମଧ୍ୟ ଭଲ ଭାବରେ ସିଝିଯାଇଛି। ତାପରେ ଏବେ ମୁଁ ଦେଖିକି ଗୁଡ଼ ଦେଇଦେଉଛି। ଆପଣମାନେ ଚାହିଁଲେ ଏଥିରେ ଚିନି ମଧ୍ୟ ଦେଇପାରିବେ। କେଉଁ ଭଳିଆ ଆମ୍ବ ବ୍ୟବହାର କରୁଛନ୍ତି ସେହି ହିସାବରେ ଗୁଡ଼ କି ଚିନି ଆପଣମାନେ ନିଜ ଇଚ୍ଛା ଅନୁସାରେ ଦେବେ। ବର୍ତ୍ତମାନ ଦେଇଥିବା ଗୁଡ଼କୁ ମଧ୍ୟ ଏବେ ଏଥିରେ ଭଲ ଭାବରେ ମିଶାଇ ନେବା। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଖଟା ପୁରା ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଗୁଣ୍ଡ ମସଲାକୁ ଏବେ ଏଥିରେ ଦେଇଦେବା। ଖଟା ସହିତ ମସଲାକୁ ପୁରା ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମ୍ବ ପୁରା ଭଲ ଭାବରେ ସିଝିଯାଇଛି। ଆଉ ଖଟା ମୁଁ ଏଇଭଳି ଭାବରେ ରଖିଛି, ଆପଣମାନେ ନିଜ ଇଚ୍ଛା ଅନୁସାରେ ଦେଖିକି କେତିକି ବହଳିଆ ରଖିବା କଥା କି କେତିକି ପାଣିଆ ରଖିବା କଥା ନିଜ ଇଚ୍ଛା ଅନୁସାରେ ରଖିବେ। ଏବେ ଚୁଲିକୁ ବନ୍ଦ କରିନେବା। ଏଇ ଦେଖନ୍ତୁ, ଏବେ ଆମର ଆମ୍ବ ଖଟା ତିଆରି ହୋଇଗଲା। ଏଇଭଳି ଆମ୍ବ ଖଟା କରିକି ଆପଣ ଆରାମରେ 6-7 ଦିନ ପର୍ଯ୍ୟନ୍ତ ୟାକୁ ବାହାରେ ରଖିକି ମଧ୍ୟ ଖାଇପାରିବେ।